ଯଦି ତୁମେ ସ୍ୱପ୍ନ ଦେଖୁଛ ତେବେ ମନେ ରଖ, ସେହି ସ୍ୱପ୍ନ ଦୁନିଆରୁ ତୁମକୁ ବାହାରକୁ ଆସିବାକୁ ପଡ଼ିବ। ବାସ୍ତବତାକୁ ସାମ୍ନା କରିବାକୁ ପଡ଼ିବ। ସଂଘର୍ଷ କର, ଧୋକା ଖାଅ, କିଛି ଶିଖ, ଜିତ ଏବଂ ହାରିବାଠୁ ବି କିଛି ଶିଖ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜକୁ ଚିହ୍ନ। ଅନୁଶାସନ ଏବଂ ନିରନ୍ତରତାକୁ ନିଜ ଜୀବନର ଅଂଶ ରୂପେ ଗ୍ରହଣ କର। ଯଦି ତୁମେ ଏସବୁ କରିପାରୁନାହ ତେବେ ଶୁଣ, ଆରାମରେ ଘରେ ବସି ରୁହ ଏବଂ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଏହି ଖାମୋଛ ଓ ପରିଶ୍ରମ ଦ୍ୱାରା କିଛି ହେବ ନାହିଁ। ଟିକେ ବହୁତ କାମ କରିଦେଲେ ସ୍ୱପ୍ନ ସତ ହୁଏ ନାହିଁ। ସ୍ୱପ୍ନ ସତ କରିବା ପାଇଁ ପାଗଳାମି ଦରକାର। ଦିନ ରାତି ଏକ କରିଦେବା ଦରକାର। ବାହାନା କରିବା, ଭାଗ୍ୟକୁ ଦୋଷ ଦେବା, ଏସବୁ କରି ତୁମେ ନିଜକୁ ଏବଂ ନିଜ ପରିବାରକୁ ଠକି ଦେଇପାର, କିନ୍ତୁ ସମୟକୁ କେବେ ଠକି ପାରିବ ନାହିଁ। ସତ୍ୟ ଏହା ଯେ ଯଦି ତୁମେ ଦିନ ରାତି ଏକ କରି ପରିଶ୍ରମ କରିପାରିନାହ ତେବେ ତୁମେ ଜଣେ ଭୀରୁ। ତୁମର ସାମର୍ଥ୍ୟ ନାହିଁ ଯେ କିଛି ହାସଲ କରିପାରିବ। ଏବଂ ମନେ ରଖ, ତୁମେ ସଫଳତା ପାଇଁ ଯୋଗ୍ୟ ବି ନୁହେଁ।